ଗାଇସ୍, ୱେଲକମ୍ ବ୍ୟାକ୍ ଟୁ ଆର୍ ଚ୍ୟାନେଲ୍ ତୃପ୍ତି ଦୀପ୍ତି ଆମେଜିଂ ୱାର୍ଲ୍ଡ। ଆଜିର ଟପିକ୍ ହେଉଛି ଅଭ୍ୟାସ କାର୍ଯ୍ୟ 3.2 ର ପ୍ରଶ୍ନ ଉତ୍ତର। ତ ଦେଖ, ଏକ ନମ୍ବରରେ କଣ ପ୍ରଶ୍ନ ଦେଲା, ଖାତାରେ ତିନୋଟି ବିନ୍ଦୁ ଚିହ୍ନିତ କରି ସେଗୁଡ଼ିକର ନାମ ଦିଅ। ସେ କହିଲେ ଯେ ଖାତାରେ ତିନିଟା ବିନ୍ଦୁ ଚିହ୍ନତ କର ଆଉ ସେଗୁଡ଼ିକର ନାଁ ଲେଖ। ତ ଚାଲ ଲେଖିବା, ଖାତାରେ ତିନୋଟି ବିନ୍ଦୁ ମୁଁ ଚିହ୍ନଟ କଲି, ତା ନାଁ ତମ ମନ ଇଚ୍ଛା ଲେଖିବ। ABC ଲେଖିପାରିବ, ଏ ବି ସି ବିନ୍ଦୁ ଲେଖିପାରିବ, ନହେଲେ ପି କ୍ୟୁ ଆର୍, ନହେଲେ କ ଖ ଗ, ତମ ମନ ଅନୁସାରେ ତମେ ନାଁ ଦେଇପାରିବ। ମୁଁ ଏଠି ଦେଲି ABC, ବୁଝିହେଲା ନା ନାଇଁ। ତ ଦେଖ, ଦ୍ୱିତୀୟ ପ୍ରଶ୍ନ ଦେଲା, ଦୁଇଟି ସରଳ ରେଖା ଅଙ୍କନ କରି ସେମାନଙ୍କର ନାମ ଦିଅ। ସେ କହିଲା ଯେ ଦୁଇଟା ସରଳ ରେଖାଙ୍କର ନାଁ ଲେଖ ଆଉ ତାଙ୍କର ନାମ ଦିଅ, ବୁଝିହେଲା ନା ନାଇଁ। ଦୁଇଟା ସରଳ ରେଖା ଅଙ୍କନ କରିକି ତାଙ୍କ ନାଁ ଦିଅ। ତ ଦୁଇ ନମ୍ବର ଦେଲି, ଦିଟା ସରଳ ରେଖା ମୁଁ ଅଙ୍କନ କରିବି, ଦିଟା ସରଳ ରେଖା ମୁଁ ଅଙ୍କନ କଲି ଆଉ ସେମାନଙ୍କର ନାଁ ଦେବି। ମୁଁ ୟାର ଦେଲି ଏ ବି, ୟାର ଦେଲି ସି ଡି, ବୁଝିହେଲା ନା ନାଇଁ। ତ ୟା ନାଁ ଦେଲି, ତ ଲେଖିଦେବି ଏ ବି ଓ ସି ଡି, ଦୁଇଟି ସରଳ ରେଖା। ଏ ବି ଓ ସି ଡି ଦୁଇଟି ସରଳ ରେଖା, ବୁଝିହେଲା। ତ ତିନି ନମ୍ବର ପ୍ରଶ୍ନ ଦେଖ କଣ ଦେଲା, ତୁମ ଆଖପାଖରେ ଦେଖୁଥିବା ତିନୋଟି ସରଳ ରେଖା, ତିନୋଟି ବକ୍ରତଳ ଓ ତିନୋଟି ସମତଳର ଉଦାହରଣ ଦିଅ। ସେ କହିଲା ଯେ ତମ ଆଖପାଖରେ ତମ ଚାରିପାଖରେ ଦେଖା ହଉଥିବା ତିନିଟା ସରଳ ରେଖା, ସରଳ ରେଖା ସାଧାରଣତଃ ଦେଖିବ ପ୍ରାୟ ଟାଇମ୍ ଦେଖିବ ଏ ବହି ଖାତାର ଧାର, ଗୋଟେ ସରଳ ରେଖା ଟାଇପ୍ର ନା ନାଇଁ। ତ ତାପରେ ଟେବୁଲ ର ଧାର ହେଇପାରିବ, ସ୍କେଲ ର ଧାର ହେଇପାରିବ, ଏସବୁ କଣ ସରଳ ରେଖାର ଗୋଟେ ଗୋଟେ ଉଦାହରଣ। ତ ବକ୍ରତଳର କଣ ନା ପେଣ୍ଡୁ ବଲ, କାଚ ବାଟି, ତାପରେ ଯୋଉ ବଲ୍ ଲଗା ହୁଏ ଇଲେକ୍ଟ୍ରିକ ବଲ୍, ତାପରେ ରୁଲ ବାଟି, ଏସବୁ ଗୋଟେ ଗୋଟେ କଣ ବକ୍ରତଳ। ତ ତାପରେ ଥିଲା ସମତଳ, ସମତଳ କଣ ଆମର ଗୋଟେ ଚଟାଣ, ଚଟାଣଟା ଆମ ସମତଳ ନା ନାଇଁ, ସମତଳ। ତାପରେ କାଗଜ, କାଗଜ ନା ନାଇଁ କାଗଜ, ତାପରେ ଆଉ କଣ ହେଇପାରିବ ଟେବୁଲ ହେଇପାରିବ। ତ ଚାଲ ତାକୁ ଉଦାହରଣ ମୁଁ ଲେଖିଦଉଛି, ଦେଖ ମୁଁ ଏଠି ଲେଖିଦେଇଛି ସରଳ ରେଖାର ସ୍କେଲ ର ଧାର, ଖାତା ଓ ବହିର ଧାର, ଖଟର ଧାର, ବକ୍ରତଳର ଉଦାହରଣ ଲେଖିଛି କାଚ ଗୋଲି, ପେଣ୍ଡୁ, ରୁଲବାଡ଼ି, ସମତଳର ଲେଖିଛି କାଗଜ ପୃଷ୍ଠ, ଚଟାଣ, ଛାତ, ବୁଝିହେଲା ନା ନାଇଁ। ତମେ ଏଠି ଟେବୁଲ ର ପୃଷ୍ଠ ଲେଖିପାରିବ, ଖଟର ପୃଷ୍ଠ ଲେଖିପାରିବ, ତମେ ଯାହା ଲେଖିପାରିବ ହେଲା। ଏଠି ତିନୋଟି ଦେଇଛି ତ ମୁଁ ତିନୋଟି ଲେଖିଛି। ତ ଦେଖ ଚାରି ନମ୍ବର ପ୍ରଶ୍ନ କଣ ଦେଲା, ନିମ୍ନ ଚିତ୍ରରେ ଥିବା ଗାର ମାନଙ୍କ ମଧ୍ୟରୁ କେଉଁ ଗୁଡିକ ସରଳ ରେଖା ଓ କେଉଁ ଗୁଡିକ ବକ୍ର ରେଖା ଚିହ୍ନା। ସେ କହିଲେ ଯେ ଏ ଯୋଉ ଚିତ୍ର ଦେଇଛି, ପାଞ୍ଚଟା ଚିତ୍ର ଦେଇଛି, ତା ଦେହରେ କୋଉଟା ସରଳ ରେଖା ଆଉ କୋଉଟା ବକ୍ର ରେଖା ସେଟାକୁ ଚିହ୍ନିବାକୁ ସେ କହିଛି। ଆଉ ଏଠି ତଳେ ଲେଖିଦେଇଛି ଯେ ଲକ୍ଷ୍ୟ କରରେ ଚିତ୍ର ଉମରେ ଥିବା ରେଖାଟି ବହିର ପୃଷ୍ଠକୁ ଦୁଇଟି ଭାଗରେ ପରିଣତ କରିଛି। ମନେକର ଏଇଟା ଗୋଟେ ବହିର ପୃଷ୍ଠ, ଏ ଯୋଉ ରେଡ୍ ରେଡ୍ କଲର୍ ଦେଖାଯାଉଛି, ସେ ଗୋଟେ ବହିର ପୃଷ୍ଠାକୁ ଦୁଇ ଭାଗରେ ପରିଣତ କରିଛି। ଭାଗ ଦୁଇଟିକୁ ପ ଓ ଫ ଦ୍ୱାରା ଚିହ୍ନିତ କରାଯାଇଛି। ସେ କହିଛି ଭାଗ ଦୁଇଟା ଭାଗକୁ, ଗୋଟେ ଭାଗକୁ ପ ଆଉ ଗୋଟେ ଭାଗକୁ ଫ ନାମରେ ଚିହ୍ନିତ କରାଯାଇଛି। ପ୍ରତ୍ୟେକ ଭାଗକୁ ରେଖାର ଗୋଟିଏ ପାର୍ଶ୍ୱ କୁହାଯାଏ। ତ କଣ କୁହାଯାଏ ଏଥିରୁ କଣ ଜାଣିଲ, ଏ ଯୋଉ ଭାଗଟା ସରଳ ରେଖାଟା ସୃଷ୍ଟି ହେଇଛି ତାର ପ ଭାଗଟିକୁ କୁହନ୍ତି ଗୋଟେ, ପ ଆଉ ଫ ପ୍ରତିଟି ଭାଗକୁ କୁହନ୍ତି ପାର୍ଶ୍ୱ, ବୁଝିହେଲା। ତ ଦେଖ ଏଥିରୁ କୋଉଟା ସରଳ ରେଖା କୋଉଟା ବକ୍ର ରେଖା, ଦେଖ ଆମର ଏଟା ବଙ୍କେଇ ହେଇକି ଅଛି ମାନେ ଏଟା ବକ୍ର ରେଖା, ଏଇଟା ଆମର ସରଳ ରେଖା, ଏଇଟା ସରଳ ରେଖା, ଏଇଟା କଣ ବକ୍ର ରେଖା, ଏଇଟା କଣ ସରଳ ରେଖା, ବୁଝିହେଲା ନା ନାଇଁ। ତ ସରଳ ରେଖା କିଏ କିଏ, ଖ ଗ ଉ ହେଲା ସରଳ ରେଖା, କ ଘ ହେଲା ବକ୍ର ରେଖା, ବୁଝିହେଲା। ମୁଁ କେମିତି ଖାତା ଲେଖୁଛି ଦେଖ, ଦେଖ ମୁଁ ଏଠି ଲେଖିଲି କ ଓ ଘ ବକ୍ର ରେଖା, ଖ ଗ ଓ ଉ ସରଳ ରେଖା, ବୁଝିହେଲା ନା ନାଇଁ। ଚାଲ ପଢିବା ପାଞ୍ଚ ନମ୍ବର ପ୍ରଶ୍ନ କଣ ଦେଲା, ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନଟ କର ଓ ତା ମଧ୍ୟ ଦେଇ ସାତଟି ସରଳ ରେଖା ଅଙ୍କନ କର। ସେ କହିଲା ଯେ ତୁମ ଖାତାରେ ଗୋଟିଏ ମାତ୍ର ବିନ୍ଦୁ ଚିହ୍ନଟ କର, ତା ମଧ୍ୟ ଦେଇକି ସାତଟି ସରଳ ରେଖା ଅଙ୍କନ କର, ସେଇ ବିନ୍ଦୁ ଦେଇ ଆଉ କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ। ତ ତମେ ଜାଣିଛ ଗୋଟେ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ। ଦେଖ ସେ କହିଛି ସାତଟି ସରଳ ରେଖା ଅଙ୍କନ କରାଯାଇପାରିବ, ମୁଁ ଦେଖ କେମିତି ଖାତାରେ ଲେଖୁଛି। ତ ଦେଖ ଏଠି ମୁଁ ଖାତାରେ କେମିତି ଲେଖିଦେଇଛି, ଗୋଟେ ବିନ୍ଦୁ ଦେଇ ସାତଟି ସରଳ ରେଖା ଅଙ୍କନ କରିଦେଇଛି।
ତା ନାଁ ଦେଇଦେଇଛି ଓ, ସେ ବିନ୍ଦୁଟିର ନାଁ ଦେଇଛି ଓ, ଲେଖିଛି ଓ ବିନ୍ଦୁ ଦେଇ ଅସଂଖ୍ୟ ସରଳଙ୍କା ସରଳ ରେଖା ଅଙ୍କନ କରାଯାଇପାରେ। କାରଣ ଏଠି ପଚାରିଛି ତମକୁ ଆଉ କେତୋଟି ସରଳ ରେଖା ଅଙ୍କନ କରିପାରିବ, ତ ତମେ କଣ ଦେଲ ନା ଓ ବିନ୍ଦୁ ଦେଇ, ସେ କହିଛି ସେହି ବିନ୍ଦୁ ଦେଇ, ତମେ ସେହି ବିନ୍ଦୁର ନାଁ କଣ ଦେଲ ଓ ଦେଲ, ତ ଓ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରେ, ବୁଝିଗଲା। ତ ଚାଲ ପଢିବା ଛଅ ନମ୍ବର ପ୍ରଶ୍ନ କଣ ଦେଲା। ଛ ନମ୍ବର ଦେଲା ତୁମ ଖାତାରେ ଏ ଓ ବି ନାମକ ଦୁଇଟି ବିନ୍ଦୁ ନିଅ। ସେ କହିଲା ଯେ ତୁମ ଖାତାରେ ଏ ଆଉ ବି ନାମକ ଦୁଇଟା ବିନ୍ଦୁ ନିଅ, ଉଭୟ ବିନ୍ଦୁକୁ ଧାରଣ କରୁଥିବା ସରଳ ରେଖା ଅଙ୍କନ କର। ଏପରି କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ। ସେ କହିଲା ଯେ ଦୁଇଟା ବିନ୍ଦୁ ନେଇକି ତା ଉପରେ ଗୋଟେ ସରଳ ରେଖା ଅଙ୍କନ କର। ସେ କହିଲା ଯେ ଏପରି କେତୋଟି ଆଉ ସରଳ ରେଖା ଅଙ୍କନ କରାଯାଇପାରିବ। ତମେ ଜାଣିଛ ଗୋଟେ ସମତଳ ପୃଷ୍ଠରେ ଯଦି ଦୁଇଟି ଭିନ୍ନ ସରଳ ବିନ୍ଦୁ ଥାନ୍ତି ତା ମଧ୍ୟ ଦେଇକି ଗୋଟିଏ ମାତ୍ର ସରଳ ରେଖା ସମ୍ଭବ ହବ। ତ ମୁଁ ପୂର୍ବ ପାଠରେ ପଢେଇଛି, ତ ଏଠି କଣ ଲେଖିବା ଆମେ ଦିଟା ବିନ୍ଦୁ ଦବା, ତା ନେଇକି ଗୋଟେ ସରଳ ରେଖା ଅଙ୍କନ କରିବା, ତ ତାପରେ ଲେଖିବା ଯେ ଏହିପରି ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରିବ, ବୁଝିହେଲା। ମୁଁ ଦେଖ କେମିତି ଖାତାରେ ଲେଖୁଛି, ଦେଖ ମୁଁ ଏଠି ଏ ଓ ବି ବିନ୍ଦୁ ନେଇଛି, ଏ ଓ ବି ମଧ୍ୟ ଦେଇ ଏବେ ଭିନ୍ନ ଅନ୍ୟ ସରଳ ରେଖା ସମ୍ଭବ ନୁହେଁ, ଏହିପରି ତମେ ଲେଖିବ। ତ ଦେଖ ତାପରେ ସାତ ନମ୍ବର ପ୍ରଶ୍ନ କଣ ଦେଲା। ସାତ ନମ୍ବର ପ୍ରଶ୍ନ ଏହା ଦେଲା, କ ଖ ଦିଟା ନମ୍ବର ଦେଇଛି, ଦେଇଛି କ ନମ୍ବରରେ ଦେଇଛି ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳ ରେଖା ଅଙ୍କନ କର। ମାନେ ସାଧାରଣ ବିନ୍ଦୁ ଥିବ ଦିଟା ସରଳ ରେଖା ତମେ ଅଙ୍କନ କରିବ, ସେହି ଦୁଇଟି ସରଳ ରେଖାକୁ ନାମକରଣ କର, ଆଉ ସେ ଦିଟା ସରଳ ରେଖାର ନାମକରଣ କରିବ। ତ ସାଧାରଣ ବିନ୍ଦୁର ନାଁ ହବ ପି, ବୁଝିହେଲା, ସାଧାରଣ ବିନ୍ଦୁର ନାମ ହେଲା ପି। ତ କଣ କରିବା, ଦିଟା ସରଳ ରେଖା ଅଙ୍କନ କରିବା ଯାହାର ସାଧାରଣ ବିନ୍ଦୁ ହଉଥିବ। ମୁଁ ମନେକର ଏଠି ଲେଖୁଛି, ତମ ଦେଖ ନେଲି ସାତ ନମ୍ବର, ଦିଟା ସାଧାରଣ, ଦିଟା ସରଳ ରେଖା ନେଲି, ମନେକର ଏମିତି ନେଇଗଲି ଦୁଇଟି ସରଳ ରେଖା ନେଲି, ବୁଝିହେଲା। ତାପରେ ଥିଲା ପ୍ରଶ୍ନ, ଦୁଇଟି ସାଧାରଣ ବିନ୍ଦୁ ଥିବ ଦୁଇଟି ସରଳ ରେଖା ନିଅ, ନେଇଗଲି ସେଇ ଦୁଇ ସରଳ ରେଖାକୁ ନାମକରଣ କର। ସେ ଦୁଇଟା ସରଳ ରେଖାର ନାମକରଣ କରିବା, ମୁଁ ଏଠି ଦେଲି ମନେକର ଏ ବି ସି ଡି ଦେଲି। ତାପରେ ପ୍ରଶ୍ନ କଣ କଣ ଦେଲା, ସାଧାରଣ ବିନ୍ଦୁର ନାମ ପି ଦିଅ, ସାଧାରଣ ବିନ୍ଦୁର ନାଁ କଣ ଦେଲା ପି ଦବା। ତ ଲେଖିବା କି ସାଧାରଣ ବିନ୍ଦୁର ନାଁ ପି ଦେଲି, ତ ଏଠି କଣ ଲେଖିବା ଆମେ ଏ ବି ଆଉ ସି ଡି ଦୁଇଟି କଣ ପରସ୍ପର ଛେଦୀ ସରଳ ରେଖା, ଆଉ ସରଳ ରେଖାର ସାଧାରଣ ବିନ୍ଦୁ କିଏ ପି, ବୁଝିହେଲା ନା ନାଇଁ। ଏଠି ତମେ ମଧ୍ୟ ଲେଖିପାରିବ ଏ ବି ଓ ସି ଡି ଦୁଇଟି ପରସ୍ପର ଛେଦୀ ସରଳ ରେଖା, ସାଧାରଣ ବିନ୍ଦୁ ପି, ବୁଝିହେଲା, ଆର ସାଧାରଣ ବିନ୍ଦୁ କେତେ ପି, ଏମିତି ଲେଖିପାରିବ, ବୁଝିହେଲା। ତ ସାତ ନମ୍ବର କ ସରିଲା, ଏଇଟା ତମର କ ସରିଲା, ତ ଖ ଲେଖିବା, ଚାଲ କଣ ଦେଇଛି ପଢିବା। କହିଲେ ତୁମ ଖାତା ଉପରେ ଯେକୌଣସି ସାତଟି ବିନ୍ଦୁ ନିଅ, ଯେକୌଣସି ତମେ ସାତଟା ବିନ୍ଦୁ ନେଇଯିବ ସେଗୁଡିକର ନାମ ଦିଅ, ସେଗୁଡିକ ଏକ ରେଖି ହେଉଛନ୍ତି କି, ତ କିପରି ଜାଣିଲ। ତ ମୁଁ ଦେଖ ଏଠି ଆମର କେତୋଟି ହେଇପାରିବ, ଦୁଇଟି ସିଚୁଏସନ୍ ଆମର ସୃଷ୍ଟି ହେଇପାରିବ, ବୁଝିହେଲା। ତ କଣ କରିବା ଆମେ, ମନେକର ଆମେ ବିନ୍ଦୁ ନେଇଯିବା, ସାତଟା ବିନ୍ଦୁ ଦେଇଛି ତମ ମନ ଇଚ୍ଛା, ତମେ ଯୋଉଠୁ ନା ନାଇଁ ସେଠି ଲେଖିପାରିବ, ନେଇଗଲେ ତା ନାଁ ଦବା, ନା ଦେଲି ଏ ବି ସି ଡି ଇ ଏଫ ଜି, ନେଇଗଲି ସାତଟା ବିନ୍ଦୁ ନାଇଁ ନେଇଗଲି, ତା ନାଁ ବି ମଧ୍ୟ ଦେଇଦେଲି। ଏ ସେ ପଚାରିଛି ସେଗୁଡିକ ଏକ ରେଖି କି ନାହିଁ କୁହ, ସେଗୁଡିକର ନାମ ଦିଅ, ସେଗୁଡିକ ଏକ ରେଖି ହଉଛନ୍ତି କି। ଏଇ ଯୋଉ ବିନ୍ଦୁ ଆମେ ଦେଲେ, ଏଇ ଯୋଉ ଆମେ ବିନ୍ଦୁ ଦେଲେ ଏଠି, ଏଗୁଡିକ ଏକ ରେଖି ହଉଛନ୍ତି, ଏକ ରେଖି ଆମେ କଣ ଜାଣିଛେ, ଯୋଉ ଗୋଟେ ସମତଳ ପୃଷ୍ଠରେ ଯଦି ତିନିରୁ ବା ଅଧିକ ବିନ୍ଦୁ ଥିବ ସେମାନେ ଯଦି ଗୋଟେ ସରଳ ରେଖାରେ ଗୋଟେ ସରଳ ରେଖା ହେଇପାରୁଥିବେ ତ ତାକୁ କହନ୍ତି ଆମେ ଏକ ରେଖି। ପୂର୍ବରୁ ପଡିଥିଲେ ତ ଆମେ କଣ, ଏଟା ସରଳ ରେଖି ନାହିଁ, ସରଳ ରେଖି ନୁହଁ, କାରଣ ଏଟା ଗୋଟେ ସରଳ ରେଖା ହେଇପାରିବନି। ତ ଏଇଟା କଣ ଲେଖିବା ଆମେ, ଏହି ବିନ୍ଦୁ ମାନ କଣ ଏକ ରେଖାରେ ଉପସ୍ଥିତ ନାହାନ୍ତି, ଏଣୁ ଏମାନେ ଏକ ଅଣରେଖୀୟ ବିନ୍ଦୁ, ବୁଝିହେଲା। କଣ ଲେଖିବା, ଏହି ବିନ୍ଦୁ ମାନେ ଏକ ରେଖାରେ
ଏକ ରେଖା ଉପରିସ୍ଥ ନୁହନ୍ତି। ବୁଝିଗଲା ନୁହନ୍ତି। ଏଣୁ ଏମାନେ ଏକ ରେଖୀୟ ନୁହନ୍ତି। ବୁଝିଗଲା। ଏଠି ମୁଁ ଆଉ ଗୋଟେ କଥା କହି ରଖୁଛି, ଯଦି ଆମେ ବିନ୍ଦୁ ଗୁଡିକ ଏମିତି ଲେଖିଥିବା, ମନେକର ଏମିତି ସବୁତକ ଗୋଟେ ରେଖା ଭଳିଆ ସିଧା ଲେଖିଥିବା, ସାତଟି ବିନ୍ଦୁ ନେଇଥିବା, ଯଦି ସେମାନେ ଗୋଟେ ରେଖାରେ ଉପରିସ୍ଥ ରେଖା ଉପରିସ୍ଥ ହୋଇଥାନ୍ତି, ତ ସେମାନେ ଗୋଟେ ଏକରେଖୀୟ ବିନ୍ଦୁ ଅଟନ୍ତି। ଏମିତି ହେଲେ ହେଇଥାନ୍ତା। ତମେ ଯଦି ସିଧା ଏମିତି ବିନ୍ଦୁ ଦେଇଥାନ୍ତା ତ ହେଇଥାନ୍ତା। ତମେ ଏଠି ମୁଁ ଏଠି କଣ କରିଛି, ଅଲଗା ଅଲଗା ଏପଟ ସେପଟ କି ବିନ୍ଦୁ ଦେଇଛି, ତ ଏମାନେ କଣ ଗୋଟେ ଏକ ରେଖା ଉପରେ, ଗୋଟେ ସରଳ ରେଖା ଉପରେ ଉପରିସ୍ଥ ନୁହନ୍ତି, ତ ସେମାନେ କଣ ହେଲା, ସେ ଏକରେଖୀୟ ନୁହନ୍ତି। ବୁଝିଗଲା। ତ ସରିଗଲା ଆମର ସାତ ନମ୍ବର ଖ। ଦେଖ ଆଠ ନମ୍ବର ପ୍ରଶ୍ନ କଣ ଦେଲା। ଆଠ ନମ୍ବର ଥିଲା, ଗୋଟେ ସମତଳରେ ଥିବା ତିନୋଟି ସରଳ ରେଖା ପରସ୍ପରକୁ ଅତି କମ୍ରେ କେତୋଟି ବିନ୍ଦୁରେ ଛେଦ କରିବେ, ଓ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ। ସେ କହିଲା ଯେ ଗୋଟେ ସମତଳରେ ଯଦି ତିନୋଟି ସରଳ ରେଖା ପରସ୍ପରକୁ ଅତି କମ୍ରେ କେତୋଟି ବିନ୍ଦୁରେ ଛେଦ କରିବେ, ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ। ଦେଖ ମୁଁ ତମକୁ ଏଠି କେତେଟା ପରୀକ୍ଷା କରିକି ଦେଖଉଛି। ଦେଖ ଏଠି ମୁଁ ଦିଟା ଉଦାହରଣ ନେଇଛି। ତିନିଟା ସରଳ ରେଖା ଏଠି କଣ କରୁଛନ୍ତି, ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି। ଏଠି କେତେଟା, ଗୋଟେ ଦିଟା ତିନିଟା। ତ ଏଥିରୁ ଆମେ କଣ ଜାଣିଲେ, ଆମ ତିନୋଟି ସରଳ ରେଖା ଅତି କମ୍ରେ କଣ କରନ୍ତି, ଗୋଟେ ବିନ୍ଦୁରେ ଛେଦ କରନ୍ତି, ଅତି ବେଶୀରେ ତିନିଟା ବିନ୍ଦୁରେ ଛେଦ କରନ୍ତି। ବୁଝିହେଲା। ମୁଁ ଏଠି ସେଥିପାଇଁ ଏକ୍ସାମ୍ପଲ ଦିଟା ଦେଖେଇଲି ତମକୁ। ଲେଖିଲି ଗୋଟେ ସମତଳରେ ଥିବା ତିନୋଟି ସରଳ ରେଖା ପରସ୍ପରକୁ ଅତି କମ୍ରେ ଗୋଟେ ବିନ୍ଦୁରେ ଛେଦ କରିବେ, ଗୋଟେ ସମତଳରେ ଥିବା ତିନୋଟି ସରଳ ରେଖା ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ। ବୁଝିହେଲା। ତ ଦେଖ ଏଠି ନଅ ନମ୍ବର ପ୍ରଶ୍ନ କଣ ଦେଲା, ସ୍କେଲ ବ୍ୟବହାର କରି ଦୁଇଟି ସରଳ ରେଖା ଅଙ୍କନ କର ଯେପରି ସରଳ ରେଖା ଦ୍ୱୟ ସମାନ୍ତର ହବ। ତମେ କଣ କରିବ ନା, ସମାନ୍ତର ମାନେ ତମେ ପୂର୍ବରୁ ପଢିଛ ସମାନ ଭାଗରେ ରହିଥିବେ, ତ କଣ କରିବ, ସ୍କେଲ ସାହାଯ୍ୟରେ ତମେ ଧର ଗୋଟେ ଏମିତି ସରଳ ରେଖା ଅଙ୍କନ କଲ, ତା ସିଧାକୁ ତଳକୁ ଟିକେ, ତାରି ସିଧାକୁ ଗୋଟେ ସରଳ ରେଖା ଅଙ୍କନ କରିବ। ଦେଖ ମୁଁ ଏମିତି ଦେଖଉଛି, ତମେ ଜାଣିପାରିବ। ଦେଖ ଏମିତି ସମାନ ହେଇକି ରହୁଥିବ, ମୁଁ ମନେ କରିଦେଇଥିଲି ଏଠି ଏ ପି ସି ଟି, ଏମିତି ସମାନ ହେଇକି ରହୁଥିବ ଦିଟା ଏକ ସରଳ ରେଖା। ତ କଣ ହେଲା ଏଠି, ସେ କହିଲା ଯେ ଏଠି ଦୁଇଟି ସରଳ ରେଖା ଅଙ୍କନ କର ଯେପରି ସରଳ ରେଖା ଦ୍ୱୟ ସମାନ୍ତର ହେବେ। ଏ ଦୁଇଟା ସମାନ୍ତର ନା ନାହିଁ, ତ ଏଠି ଆମେ ଲେଖିଦେବା ଏ ବି ସରଳ ରେଖା ଓ ସି ଡି ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର, ସେ କହିଛି ସମାନ୍ତର କରିବାକୁ, ତ ଲେଖିଦେଲେ ଆମେ ଏଠି। ବୁଝିଲେ, ଚାଲ ଆମେ ପଢିବା ଦଶ ନମ୍ବର। ସେ ଏଠି କହିଲା ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ ବାକ୍ୟ ଗୁଡିକୁ ବାଛି ଲେଖ। ସେ କହିଲା ଯେ ଯୋଉ ବାକ୍ୟ ଗୁଡିକ ଠିକ ସେଗୁଡିକ ବାଛି ଲେଖିବାକୁ। ତ କ ଦେଖ ଠିକ ନା ନାହିଁ, ରେଖା କହିଲେ ଆମେ କେବଳ ସରଳ ରେଖାକୁ ହିଁ ବୁଝୁ, ଏଇଟା ଠିକ, କାରଣ ରେଖା ଗୋଟେ ରେଖା ହଉଛି ସେଟା ଗୋଟେ ସରଳ ରେଖା। ବୁଝିଲା। ତ ଲେଖ ଖ ନମ୍ବର କଣ ଦେଲା, ଗୋଟେ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ। ତମେ ଏଠି ପୂର୍ବରୁ ଦେଖିଲ ଗୋଟେ ବିନ୍ଦୁ ଦେଇକି ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ, ତ ଏଇଟା ଠିକ ହେଲା। ତ ଗ ନମ୍ବର ଦେଖ, ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ, କରାଯାଇପାରିବ କି, ଦୁଇଟା ଭିନ୍ନ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରିବା ସମ୍ଭବ ନୁହଁ, ମାତ୍ର ଗୋଟିଏ ସରଳ ରେଖା ସମ୍ଭବ ହବ। ବୁଝିହେଲା। ତ ଏଇଟା କଣ ହେଲା, ଭୁଲ ହେଲା, ତ ଏଇଟା ଏ ବାକ୍ୟଟାକୁ ଲେଖା ହବନି। ତ ଘ ନମ୍ବର ଦେଖ, ଏକ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରିବ। ସେ କହିଲେ ଯେ ଗୋଟେ ସମତଳରେ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରିବ, ଠିକ କି ଭୁଲ, କାରଣ ଏଠି ଆମେ ପଢିଲେ ଗୋଟେ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ, ଏଇଟା ଲେଖା ହବନି ଘ ନମ୍ବରଟା। ତାପରେ ଦେଖ ଓ ନମ୍ବର କଣ ଦେଲା, ଏକ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳ ରେଖା ଅଙ୍କନ ସମ୍ଭବ, ଏଇଠି ଏଇଟା ଠିକ, କାରଣ ଆମେ ଏଠି ପଢିଲେ ଏଇଠି ଆମେ କହିଲେ ଯେ ଏଇଟା ସମ୍ଭବ ନୁହଁ, କାହିଁକି, କାରଣ ଦୁଇଟି ଭିନ୍ନ ବିନ୍ଦୁକୁ ନେଇକି ଗୋଟିଏ ମାତ୍ର ସରଳ ରେଖା ସମ୍ଭବ ହବ, ଏଇଟି ଦ୍ୱାରା ଗୋଟେ ସମତଳ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳ ରେଖା ଅଙ୍କନ ସମ୍ଭବ ହବ। ତ ଆମର କୋଉ କଣ ଯିବ, କ ଯିବ, ଖ ଯିବ, ଉ ଯିବ, ତାପରେ ଚ ଦେଖ ଯିବ କି ନାହିଁ, ଗୋଟେ
ଏକ ସମତଳ ଉପରେ ସ୍ଥିତ ଦୁଇଟି ଅସମାନ୍ତର ସରଳ ରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ଗୋଟେ ସମତଳ ଉପରେ ସ୍ଥିତ ଦୁଇଟି ଅସମାନ୍ତର ମାନେ ଯୋଉଟା ଦିଟାକ ସମାନ ହେଇନଥିବ, ଅସମାନ ହେଇଥିବେ, ସରଳ ରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ଏଇଟା ଠିକ ନା ନାଇଁ? ଠିକ। ଦେଖ ମୁଁ ଏଠି ଦେଖେଇ ଦଉଛି, ତମକୁ ଜାଣିପାରିବି। ମନେକର ଦିଟା ସରଳ ସେ କଣ କହିଲା, ଅସମାନ୍ତର ମୁଁ ନନ ନେଲି, ଏମିତିକା ନେଲି, ଏମିତି ସରଳ ରେଖା ଦିଟା ନେଲି, ବୁଝିଗଲା। ତାକୁ ଆମେ କଣ କରିବା, ଆମେ ଜାଣିଛେ ସରଳ ରେଖା ଏମିତି ବଢିବ, ଆମେ ବଢେଇ ପାରିବା, ତ ଏମିତି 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 କର ବିନ୍ଦୁ ଦେଖା ଏମିତି ଏଇଠି ଗୋଟେ ବିନ୍ଦୁରେ ଛେଦ କରୁନି, କରୁଛ ନା ନାଇଁ? ତ ଏଇଟା କଣ ହେଲା, ଠିକ ହବ। ତ ଏଠି ଛଅ ନମ୍ବରଟା ଠିକ ହବ। ଛଅ ନମ୍ବରଟା କଣ ଦେଲା, ଦୁଇଟି ସମାନ୍ତର ସରଳ ରେଖାର କୌଣସି ଛେଦ ବିନ୍ଦୁ ନାହିଁ। ଠିକ। ଦିଟା ଯଦି ଆମେ ଯୋଉ ଦିଟା ସମାନ୍ତର ସରଳ ରେଖା ନେଇଛେ, ତାକୁ ଯଦି ଆମେ ଯେତେ ବଢେଇବା ସେମାନେ କେବେ ବି ଛେଦ କରିବେ ନାହିଁ, ବୁଝିଲା। ତ ଏଗାର ନମ୍ବର କୋଉ କୋଉ ଯିବ, ଏଗାର ନମ୍ବରଟା ଠିକ ଉତ୍ତର କିଏ କିଏ ଯିବ, କ ଖ ଘତ ଯିବନି, ମ କ ଖ ଚ ଛ ବାକ୍ୟ ଗୁଡିକ। ଠିକ। ଠିକ ବୁଝିଗଲା, ଏଥର ସମ୍ପୂର୍ଣ୍ଣ ବୁଝିଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଥ୍ୟାଙ୍କ ୟୁ।